ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡରେ ଆପଣ ନିଜର ଆପ୍ଲିକେସନ କରିପାରିବେ। ସାହାରା ଇଣ୍ଡିଆରେ ନୂଆ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ତାହା କରନ୍ତୁ। ଯଦି ଆପଣ ମଧ୍ୟ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ତୁରନ୍ତ କରିବାର ଆବଶ୍ୟକତା ରହିଛି। ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକଙ୍କୁ ଖୁସି ଖବର ଦେବାକୁ ଯାଉଛି। ଖୁବ ଶୀଘ୍ର ସେମାନଙ୍କ ଟଙ୍କା ସେମାନଙ୍କୁ ଫେରାଇ ଦିଆଯିବ। ଏଥିପାଇଁ ସାହାରା ଇଣ୍ଡିଆ ପକ୍ଷରୁ ରିଫଣ୍ଡ ପୋର୍ଟାଲ ଆରମ୍ଭ କରାଯାଇଛି। ସାହାରା ଇଣ୍ଡିଆରେ ନିବେଶ କରି ଟଙ୍କା ଫେରି ପାଇଥିଲେ ସିଂହଭାଗ ନିବେଶକ। ଏହାପରେ ବହୁ ହଙ୍ଗାମା ହୋଇଥିଲା। ସାହାରା ଇଣ୍ଡିଆର ଲୋଭନିୟରେ ନିବେଶ କରିବାକୁ ଲୋକଙ୍କୁ ଦିଆଯାଇଥିଲା। କୋଟି କୋଟି ଲୋକ ଏଥିରେ ନିବେଶ କରିଥିଲେ ହେଲେ ମୂଳ ଟଙ୍କା ମଧ୍ୟ ପାଇ ପାରିନଥିଲେ। ଇଣ୍ଡିଆ ଏକ ବଡ଼ ନିବେଶ କମ୍ପାନୀ ଥିଲା, ଯେଉଁଠି ଅନେକ ଲୋକ ନିବେଶ କରିଥିଲେ। ବର୍ତ୍ତମାନ ପାଇଁ କେବଳଟିରେ ନିବେଶ କରିଥିବା ଲୋକଙ୍କୁ ଟଙ୍କା ଫେରସ୍ତ କରାଯାଉଛି। ସେଗୁଡ଼ିକ ହେଉଛି ସାହାରା ସୋସାଇଟି, ୟୁନିଭର୍ସାଲ ସୋସାଇଟି, ହମାରା ଇଣ୍ଡିଆ ସୋସାଇଟି ଓ ସୋସାଇଟିରେ ନିବେଶ କରିଥିବା ନିବେଶକଙ୍କୁ ଟଙ୍କା ଫେରସ୍ତ କରାଯିବ। ଆପଣ ବି ନିବେଶ ଟଙ୍କା ଫେରସ୍ତ ପାଇବାକୁ ଚାହୁଁଥିଲେ ଏହାର କରିବାକୁ ହେବ। ଏଠାରେ ରେ କରନ୍ତୁ। ଏହାପରେ ଏକ ଫର୍ମ କରି ଉପରେ କରନ୍ତୁ। ଏଭଳି ଭାବରେ ସମସ୍ତ ଆବେଦନକାରୀ ନିବେଶ ଟଙ୍କା ଫେରି ପାଇବେ।